ନମସ୍କାର, ଜୟ ଜଗନ୍ନାଥ। ହନୁମାନ ଚାଳିଶା ସଂକଳ୍ପର ଅଷ୍ଟମ ଦିନ। ପ୍ରତିଦିନ ଭଳି ପ୍ରାତଃ 4:30 ବେଳେ ଉଠି ଫୁଲ କିଛି ତୋଳି ଆଣିଲି। ତାପରେ ଯୋଗ ପ୍ରାଣାୟାମ ଏବଂ ୱାର୍ମ ୱାଟର୍ ପିଇ ନିଜର ନିତ୍ୟକର୍ମ ସାରି ପୂଜାର୍ଚ୍ଚନା କରିବାରେ ଲାଗିଲି। ଆଜି ମୁଁ ଗୋଟିଏ ପାନପତ୍ରରେ ପ୍ରଭୁ ରାମଚନ୍ଦ୍ରଙ୍କ ନାମ ଲେଖି ପ୍ରଭୁ ହନୁମାନଙ୍କ ପାଦ ତଳେ ରଖି ଆସିଥିଲି। ତାପରେ ଧୂପ, ଦୀପ, ଫୁଲ, ଚନ୍ଦନ ଏବଂ ଭୋଗରାଗ ଲଗେଇ ସର୍ବ ଦେବାଦେବୀ ଏବଂ ପ୍ରଭୁ ହନୁମାନଙ୍କୁ ପୂଜାର୍ଚ୍ଚନା କରିବାରେ ଲାଗିଲି। ତାପରେ ମୁଁ 11 ଥର ହନୁମାନ ଚାଳିଶା ପଢ଼ୁଅଛି। ସେଥିପାଇଁ ମୁଁ 11ଟି ଚାଉଳ ନେଇଛି। 11 ଥର ହନୁମାନ ଚାଳିଶା ପଢ଼ି ସାରିଲା ପରେ ସେ ଚାଉଳକୁ ମୁଁ ଗୋଟିଏ ପାତ୍ରରେ ରଖୁଅଛି। ହନୁମାନ ଚାଳିଶା ପଢ଼ି ସାରିବା ପରେ ରାମ ନାମ 108 ଥର ଜପ କରିଲି ଏବଂ ରାଧା ନାମ ଜପ କରିଲି କିଛି ସମୟ। ଶେଷରେ କର୍ପୂର ଆଳତି ଦେଇ ପ୍ରଭୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଟିକେ ଢାଳିଲି। ଯେହେତୁ ମଙ୍ଗଳବାର, ଆଜି ଟିକେ ପ୍ରଭୁ ହନୁମାନ ମନ୍ଦିର ଯାଇ ପ୍ରଭୁ ହନୁମାନଙ୍କୁ ପୂଜାର୍ଚ୍ଚନା କରିଥିଲି। ସନ୍ଧ୍ୟାବେଳେ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରି ଆଜିର ଅଷ୍ଟମ ଦିନକୁ ସମାପ୍ତ କରିଲି।